त्रिषा तुषार र घर तरुण श्रेयार बुढा ककाही जागला अन्य पटर कल्विक सहित मिसि त्रिषाको बोका बनैलाम घरको को कसरी लक्ष्य पठाइला त्रिसार तरुण सहित देखाहे भट्टा मिठा झगडालागको कहाँ ଶ୍ରେୟା ନାଗୁଣୀ ରୂପରେ ଆସି ନିଲାମ ଉପରକୁ ଆକ୍ରମଣ କରିବାକୁ ଯାଉଥିଲା ଯେ ତେବେ ତା ସାମ୍ନାରେ ଆଉ ଗୋଟିଏ ବଡ଼ ନାଗୁଣୀ ଆସିଗଲା ଆଉ ନିଜ ଲାଞ୍ଜ ସାହାଯ୍ୟରେ ଶ୍ରେୟାକୁ ଦୂରକୁ ଫୋପାଡ଼ି ଦେଲା ଏମିତି କରିବାକୁ ଚିନ୍ତା ବି କରିବୁନି ତୁ କିଏ ତୁ ମୋ ରାସ୍ତାର ବାଧା ହେଉଛୁ ଜାଣିବାକୁ ତ ମୁଁ ଚାହୁଁଛି ଶେଷରେ ତୁ କିଏ ଆଉ ଏଠିକି କାହିଁକି ଆସୁଛୁ ତୁ ହିଁ ନା ସେଇଦିନ ଖାଇବାରେ ବିଷ ମିଶେଇଥିଲା ଆଉ ଏଠି ଚୋରି ବି କରିଥିଲୁ ଏତେ କଥା ଜାଣିଛୁ ତାହେଲେ ତୁ ଠିକ ଅଛି ଆଜି ମୁଁ ତୋତେ କଞ୍ଚା ଖାଇବି ତୋ ଖେଳ ତ ଆଜି ମୁଁ ସାରିବିରେ ପାପି ହସୁଥିବା ଖେଳୁଥିବା ସଂସାରକୁ ଏମିତି ଭାଙ୍ଗିବାକୁ କାହିଁ ଚେଷ୍ଟା କରୁଛୁ ଏଇ ସଂସାରକୁ ଭାଙ୍ଗିବାକୁ ହେଲେ ମୋତେ ତୋ ସହିତ ଲଢ଼ିବାକୁ ହେବ ଆଉ ଦୁଇ ନାଗୁଣୀଙ୍କ ମଧ୍ୟରେ ବହୁତ ଚୋର ଆକ୍ରମଣ ହେଲା ଆଉ ଶ୍ରେୟା ତେ ନାଗୁଣୀକୁ ହରାଇ ପାରିଲାନି ଶ୍ରେୟା ଡରିଯାଇ ସେଇଠୁ ଦୌଡ଼ି ଚାଲିଗଲା ରହ ନାଗୁଣୀ ରହ କୁଆଡ଼େ ଚାଲିଯାଉଛୁ ଆଜି ତୋ ସତ ମୁଁ ନିଶ୍ଚୟ ଜାଣିକି ରହିବି ଆଉ ନାଗୁଣୀ ଶ୍ରେୟାର ଫଣା ଉପରେ ଗୋଟିଏ ଆକ୍ରମଣ କଲା ଯାହାଦ୍ୱାରା ଶ୍ରେୟାର ମୁଣ୍ଡ ଚକ୍କର ମାରିଲା ଆଉ ସେ ଝରକାରୁ ତଳେ ଗଳି ପଡ଼ିଲା ଆଉ ନାଗୁଣୀ ବି ଶ୍ରେୟାର ପଛେ ପଛେ ଗଲା କିନ୍ତୁ ନାଗୁଣୀ ନିଜେ ଠିଆ ହୋଇ ନିଜ ରୁମ୍ ଭିତରକୁ ବସିଗଲା ଆଉ ନିଜର ଅସଲ ରୂପକୁ ଫେରିଆସିଲା ନାଗୁଣୀ ଶ୍ରେୟାକୁ ଏଆଡ଼େ ସେଆଡ଼େ ସବୁଆଡ଼େ ଖୋଜିଲା କିନ୍ତୁ ସେ କେଉଁଠି ବି ପାଇଲାନି ହେଲେ ସେ ଦୁଷ୍ଟ ନାଗୁଣୀ ଗଲା କୁଆଡ଼େ

ନାଗୁଣୀ ବୁଲି ବୁଲି ସେ ଗୋଟିଏ ରୁମ୍ ଭିତରକୁ ଆସିଲା ଆଉ ନିଜ ଅସଲ ରୂପକୁ ଫେରିଲା ସେଇ ନାଗୁଣୀ ଆଉ କେହି ନଥିଲା ସେ ଥିଲା ନାସା ନାୟଶା ହିଁ ନୀଲମ୍ଙ୍କୁ ସେୟାଠାରୁ ବଞ୍ଚାଇଥିଲା କିନ୍ତୁ ଦୁଇଜଣ ହିଁ ନିଜର ଅସ୍ତିତ୍ୱଠୁ ଅଜଣା ତାପରଦିନ ସମସ୍ତେ ଏକାଠି ବସିଥିଲେ ଶ୍ରେୟା ବି ନିଜ ରୁମ୍ରୁ ବାହାରକୁ ବାହାରି ଆସିଲା ଶ୍ରେୟା ମୁଣ୍ଡ ବି ଖଣ୍ଡିଆ ହୋଇଥିଲା ଆରେ ଶ୍ରେୟା କ'ଣ ହେଇଗଲା ଇଏ কালি নগুণী মতে আক্রমণ করে যদি নীলম নগুণী থিলা এইটা দেখি সে মো উপরে সন্দেহ ন করতেবে উঠিলি খটতলু গড়ি পড়ছিল সেই লাগি আো তুমে নিজের টোটালি ধ্যান রাখুন এটিকি আস মু তোমার মুন্ডরেছি ওষদ তুষার এমি ব্যবহার দেখি নাইষা কু সে আজ যা নাইষা ভরল দেখিনে মু দেখে ভাগ্যবান নাইশা হচি মো সাংগো আচ্ছা মতে আপোনক কিছু কহিবার আছে কালি জেতে বেলবো রাতিরে পানি পিবা গুটিছিলি মো সেতে বেল আন্টিং কো রুম রে দেখি দেখিছিলি কোন কোন কওচো তুমি ها আন্টি গটিয়ে নয়ে দুই দুইটা না গুনিছিলি এতিকি শুনিলা পরে নাইশা ডড়ি গলা আরে শ্রীয়া মতে সেটি দেখি দেইনি তো এপে আসিলা না মজা জেতে মানক ভিতর কেহি বিনা গুনিথিবে নিশ্চয় কিছু কিছি করিবে ইয়ে কণ দুইটা না গুণি কিয়ে শেষরে এইসব কণ চালিছি মো ঘরে ইয়ে কণ গুটি না গুণি তো মু জানিলি যিয়ে সেইদিন রোষেই ঘরক আসিছিল কিন্তু এই দ্বিতীয় না গুণিটা কিয়ে আউ নিলাম শ্রেয়া আউ নাইসা তিনি জন চিন্তারে চিন্তা পড়ি গলে তরুণ মধ্য শ্রেয়ার নকল কাকা হি সেটি বসিছিল এবে আসিব মজা ଏଇ ତିନି ଜଣ ବିଲେଇଙ୍କ ଝଗଡ଼ା ଦେଖିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି ଆରେ କାକା ଆପଣ କାହିଁ ହସୁଛନ୍ତି କରୁଥିଲି ମୋ ଝିଅ ତ ହଉଛି ଜଙ୍ଗଲୀ ବିଲେଇ କିନ୍ତୁ ଗୁଣୀ ଦିଟା କୋଉଠୁ ଆସିଲେ ଯେ କକାର କଥା ଶୁଣି ସମସ୍ତେ ହସିଲେ ଅଶ୍ରେୟା କାକାକୁ ଜୋର ଅନେଇଲା ତ୍ରିଷା ବାହାରେ ଠିଆ ହୋଇ ସବୁ ଦେଖୁଥିଲା ଆରେ ଇଏ କଣ ଚାଲିଛି ମୋତେ ଜଲ୍ଦି ହିଁ ଏହିସବୁ ବିଷୟରେ ଭାବିବାକୁ ହେବ ତେବେ ତ୍ରିଷାର ମୁଣ୍ଡ ଉପରେ କାଗରାଜ ଉଡ଼ିବା ଆରମ୍ଭ କଲା ମାଲିକ ଥଟା ଖେଳନ୍ତି କାହିଁକିନା ସେ କାଉ ତ୍ରିଷା ମୁଣ୍ଡରେ ଖୁମ୍ପିବା ଆରମ୍ଭ କଲା ସେତେବେଳେ ତରୁଣ ଆସିଲା ଆଉ କାଗରାଜକୁ ଗାଳି ଦେଇ ସେଠାରୁ ପଠାଇଦେଲା ତରୁଣ ଦେଖିଲା ଯେ କାଗରାଜର ଆକ୍ରମଣରେ ଶ୍ରେୟାର ମୁଣ୍ଡରୁ ରକ୍ତ ବାହାରୁଛେ

ତିନି ଦିନ ପରେ ତମ ବାହାଘର ଆଉ ତମେ ଏବେ ଯାଏ ଆମ ଦିଅଣଙ୍କ ବିଷୟରେ ତମ ବାପା ମାଙ୍କୁ ଟିକେ ବି କହି ନ ଶ୍ରେୟା ଚିନ୍ତା କର ଶ୍ରେୟା ତୁଷାରକୁ କୁଣ୍ଢେଇ ପକାଇଲା ଏମିତି ଅଚାନକ ସବୁ କାହିଁକି ହେଉଛି ମୋ ହାତରୁ ଖେଳଟା ଯେମିତି ଖସି ଖସି ଯାଉଛି ପ୍ରଥମେ ସେ ନାଗୁଣୀ ନୀଲମ ନାଇଶ ସହିତ ବାହା ହେବାକୁ କହିଲା ତାପରେ ମୋ ଚାବି ବି ହଜିଗଲା ଓ ଏବେ ଜଣା ନାହିଁ ସେ ଅଲଗା ନାଗୁଣୀ ବି ସେ କେଉଁଠୁ ଆସିଗଲା এবে মতে যেমি হলে এই ঘরে বোহ হয়েকি আসব শ্রেয়ার ব্যবহার দিন খারাপ হল কিছু হব তরুণ ত্রিশা বসেলা আষধ নিয়ে আসল এই সব কি কেউ মতো খালি ভাল আল লোক হি কী মতে সবু ভাল লোক কী মে প্রভু মুকায় দুষ্ট পা হচ্ছে মো কাম

ଦେଖ ବାବା କୌଣସି କଥା ନାହିଁ ଯିବା ଆଗରୁ ମୁଁ ଠିକ୍ କରିଦେବି ଆମ ଗୁମ୍ଫାରେ ସବୁଠୁ ଭଲ କୁରାଢିରେ ହାଣିବା ଲୋକ ହେଉଛି ମୁଁ ଓହୋ ଆଚ୍ଛା କହିଲେ ମତେ ତୀର ଚଲେଇବା ଖଣ୍ଡା ଚଲେଇବା କୁରାଢ଼ି ଚଲେଇବା ଧନୁ ତୀର ଚଲେଇବା से काम डबे तमे बहुत बढ़िया है करछो हैला। अ त्रिशा मोना ना हो जी त्रिशा ओ त्रिशा ए बान रे मते तमे तो नाटा तो जाना पड़ी गला थैंक यू काऊ तरुण तमे तो बिना अच्छा तमे तो इठी कोन करछो तरुण तम तो को कहले तमे तो मानिबोनी काहे के मानिबिनी कुहा मते किछ नुए बस एती की जानी था हो? ମୁଁ ମୋ ବାପାଙ୍କର ମୃତ୍ୟୁ ପାଇଁ ଆଡ଼େ ସଡ଼େ ବୁଲୁଛି ଆଉ ଗୋଟିଏ ରାସ୍ତା ଖୋଜୁଛି କ'ଣ ମୁଁ ବି ଏଠି ମୋ ମାଆଙ୍କର ଲକ୍ଷ୍ୟ ପୂରା କରିବାକୁ ଆସିଛି କିନ୍ତୁ ସେ ଜୀବନ୍ତ ଆମେ ଦୁଇଜଣ ତ ଏକାଠି ତାହେଲେ ତ୍ରିଷା ଟିକିଏ ଲାଜ କଲା ତରୁଣ ଯଦି ତମର ଲକ୍ଷ୍ୟ ପୂରା କରିବାର ଅଛି ତାହେଲେ ଏପଟ ସେପଟ ମୁଣ୍ଡ କରନି ସେ ଶତ୍ରୁ ପାଖକୁ ଯାଅ ତାକୁ ଜାଣ ତାକୁ ଚିହ୍ନ ହଁ ତ୍ରିଷା ଏମିତି ହିଁ ହେବ

এহা শুনি তুষার হঠাৎ স্তব্ধ হয়ে গলা এ তমে কোণ কোহছ তৃষা এবে দেখন্তু আগামী কাহিনী কেমিতি নাইশা তুষার কো শ্রেয়াঠু বঞ্চাইব আউ তরুণ কিলভিক্স র সত জানিলা পরে এবে সে কোণ করিব এহা জানিবা পাই আপন দেখি থান্তু নাগিন সিজন 4 র এপিসোড ওনলি অন পাপা টিভি থ্যাঙ্ক ইউ ফর ওয়াচিং